ବର୍ତ୍ତମାନ ଲାଷ୍ଟ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 500 କିଲୋମିଟର ବେଗରେ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଏହା ଯେଉଁ ଦୂରତା ରହୁଛି ଆମର ଯେଉଁଟାକି ଆପଣଙ୍କର ପୁରୀ ଠାରୁ ପାଖାପାଖି 590 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ ଏବଂ ଆମର ଯେଉଁଟାକି ଗୋପାଳପୁର ଠାରୁ 510 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ପୂର୍ବ ଦିଗରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି ଏବଂ ଯାହା ଅନୁମାନ କରାଯାଉଛି 10 ତାରିଖ ରାତ୍ରି ସୁଦ୍ଧା ଏହା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଯେଉଁଟାକି ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖିରେ ପହଞ୍ଚିବ ପରବର୍ତ୍ତୀ ସମୟରେ ମନ୍ଦିର ଯେଉଁ ରହୁଛି ଦିଗ ତାହା ପରିବର୍ତ୍ତନ କରିବ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉତ୍ତର ଆନ୍ଧ୍ର ଏଟା ଓଡ଼ିଶା ଉପକୂଳ ମହାକାର ସମ୍ଭାବନା ରହିଛି ଏହାର ଯେଉଁ ସର୍ବନିମ୍ନ ଦୂରତା ରହିବ ଆମର ଗୋପାଳପୁର ଠାରୁ 12 ତାରିଖ ଦିନ 11:30 75 କିଲୋମିଟର ପାଖାପାଖି ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି ଏବଂ ତା ପ୍ରଭାବରେ ଆଜିଠାରୁ ଆମର ଉପକୂଳ ଓଡ଼ିଶା ସମେତ ତା'ର ପାର୍ଶ୍ୱବର୍ତ୍ତୀ ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ମେଘୁଆ ପାଗ ରହିବ ଏବଂ କିଛି ଜିଲ୍ଲାରେ ଆମର ପ୍ରବଳ ବର୍ଷା ପାଇଁ ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରାଯାଇଛି ଖାସ କରିକି ଗଜପତି ଗଞ୍ଜାମ ଏବଂ ପୁରୀ ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଆସନ୍ତାକାଲିଠାରୁ ଏ ବର୍ଷାର ଯେଉଁ ବିସ୍ତୃତି ଏବଂ ପରିମାଣ ବୃଦ୍ଧି ହେବାର ସମ୍ଭାବନା ରହୁଛି ଯେଉଁଟାକି ଆପଣଙ୍କର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବ ପୁରୀ ସମେତ ଗଞ୍ଜାମ ଖୋର୍ଦ୍ଧା କଟକ ଏବଂ ଜଗତସିଂହପୁର ଏଇ ଯେଉଁ 5 ଜିଲ୍ଲାରେ ରହୁଛି ଗୋଟେ 2 ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଯେଉଁଟାକି 7ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ସମ୍ଭାବନା ରହୁଛି ତାପରେ ଆପଣଙ୍କର 12 ତାରିଖରେ ଆମର ପୁରୀ ଠାରୁ ଆରମ୍ଭ କରି ଯେଉଁଟାକି ଖୋର୍ଦ୍ଧା ପୁରୀ କଟକ ତାପରେ ଜଗତସିଂହପୁର କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଏହିସବୁ ଜିଲ୍ଲା ଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଯେଉଁ ବର୍ଷା ରହୁଛି ଆମର ତା ପ୍ରଭାବରେ ଆମର କିଛି ଯେଉଁ ଅମଳଯୁକ୍ତ ଯେଉଁ ରହୁଛି ଖରାଟିଆ ଧାନ ବିରି ମୁଗ ତା ଛଡ଼ା ଆଖୁ ଏସବୁ ପ୍ରଭାବିତ ହେବାର ସମ୍ଭାବନା ରହୁଛି ସେହିପରି ଆମର ଯେଉଁ କୋଷ୍ଟ ଯେଉଁ ପୋର୍ଟ ଏରିଆରେ ରହୁଛି କିମ୍ବା କୋଷ୍ଟ ଇନଷ୍ଟଲେସନ୍ ଯେଉଁ କାର୍ଯ୍ୟ ହେଉଛି ତାକୁ ନିୟନ୍ତ୍ରିତ କରିବା ପାଇଁ ମାନେ ଜୁଡ଼ିସିଆରି ନିୟନ୍ତ୍ରିତ ହେବା ପାଇଁ ଆମର ସୂଚନା ଜାରି କରାଯାଇଛି ତା ଛଡ଼ା ଆମର ବିପଦ ସଙ୍କେତ ଯେଉଁ ରହୁଛି ଆପଣ ସମସ୍ତ ବନ୍ଦର ଗୁଡ଼ିକ ପାଇଁ 2 ବିପଦ ସଙ୍କେତ ବର୍ତ୍ତମାନ ସୁଦ୍ଧା ବଳବତ୍ତର ଅଛି ଏବଂ ବିଭିନ୍ନ ଯେଉଁ ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ ଖାସ କରିକି ଗତକାଲି ଠାରୁ ବାରମ୍ବାର ସୂଚନା ଦିଆଯାଇଛି କି ସମୁଦ୍ର ମଧ୍ୟକୁ ନଯିବା ପାଇଁ ତା ଛଡ଼ା 10ରୁ 13 ଯାଏ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁ ସମୁଦ୍ର ମଧ୍ୟରେ ସେ ଅଞ୍ଚଳର ସମୁଦ୍ର ଅଶାନ୍ତ ରହିବ ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରମ୍ବାର ପୁରୀର ଦୂରତା ଆପଣ ଯଦି ଦେଖିବେ ପାଖାପାଖି 153 କିଲୋମିଟର ପର୍ଯ୍ୟନ୍ତ ରହିବ ଜଗତସିଂହପୁର ଯେଉଁଟା ପାରାଦ୍ୱୀପରେ ତାଠାରୁ ଅଧିକ ରହିବ ତେଣୁ ଆମର ଯେଉଁଟାକି ସବୁଠାରୁ ଲୋଏଷ୍ଟ ଡିଷ୍ଟାନ୍ସ ରହୁଛି ଆପଣ ଗୋପାଳପୁର ବର୍ତ୍ତମାନ ଅନୁମାନ କରାଯାଉଛି ଗୋପାଳପୁର ଠାରୁ 78 କିଲୋମିଟର 12 ତାରିଖ ଦିନ 11:30 ପାଖାପାଖି ରହିବାର ସମ୍ଭାବନା ସାର୍ କୋଷ୍ଟାଲରେ ପୁରା ଟୋଟାଲ 12 ତାରିଖ ପର୍ଯ୍ୟନ୍ତ ରହିବ ଏଇଭଳି ସ୍ଥିତି ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଆମର ଆଗାମୀ 24 ଘଣ୍ଟାର ଆଜି ପରଠାରୁ ଦିନ ସମୟରେ ଏହା ଧୀରେ ଧୀରେ ଦୁର୍ବଳ ହେବ 24 ଘଣ୍ଟା ମଧ୍ୟରେ ଦୁର୍ବଳ ହୋଇ ଗୋଟେ ଭୀଷଣ ବାତ୍ୟାରୁ ବାତ୍ୟାରେ ପରିଣତ ହେବ ତାପରେ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବା ବେଳକୁ ଇଏ ଗୋଟିଏ ଗଭୀର ଅବପାତ ଧୀରେ ଧୀରେ ଅବପାତରେ ପରିଣତ ସାର୍ ସର୍ବାଧିକ ବର୍ଷା କେଉଁଠି ହେବ ବର୍ଷା ଆମର ଯେଉଁ ସୂଚନା ଦିଆଯାଇଛି ଆପଣଙ୍କର ମୁଖ୍ୟତଃ ଭାବରେ ଉପକୂଳ ଓଡ଼ିଶାରେ ପ୍ରଭାବ ଦେଖାଇବ ଯେଉଁଟାକି ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ସର୍ବାଧିକ ବର୍ଷା ଆଜି ପାଇଁ ଆମର 3 ଜିଲ୍ଲାରେ ୱାର୍ଣ୍ଣିଂ ଜାରି କରାଯାଇଛି ଯେଉଁଠି ଗଜପତି ଗଞ୍ଜାମ ଏବଂ ପୁରୀ ଆସନ୍ତାକାଲିଠାରୁ ଧୀରେ ଧୀରେ ଉତ୍ତର ମୁହାଁ ଏହାର ପ୍ରଭାବ ରହିବ ଯେଉଁଟାକି ପୁରୀ ଗଞ୍ଜାମ ତାପରେ ଜଗତସିଂହପୁର ଖୋର୍ଦ୍ଧା କଟକ ଏ ଜିଲ୍ଲାଗୁଡ଼ିକ ପ୍ରଭାବ ରହିବ 12 ତାରିଖରେ ଆମର ପୁରୀ ଜଗତସିଂହପୁର କଟକ କେନ୍ଦ୍ରାପଡ଼ା ଭଦ୍ରକ ବାଲେଶ୍ୱର ଏ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ଗୋଟେରୁ 2 ଜାଗାରେ ବର୍ଷା ରହିବାର ସମ୍ଭାବନା ପବନ କେମିତି କ'ଣ ରହିବ ପବନ ଦେଖନ୍ତୁ ଆମର ଉପକୂଳ ଓଡ଼ିଶା ପାଇଁ କୌଣସି ଜାରି କରାଯାଏ ଯେଉଁ ସ୍ଥଳ ଭାଗ ପାଇଁ କୌଣସି ପବନର ୱାର୍ଣ୍ଣିଂ ଜାରି କରାଯାଏନି ସମୁଦ୍ର ମଧ୍ୟରେ ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳରେ 40ରୁ 50 ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି ଗତକାଲି ଆମର ଯେଉଁ ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ବର୍ଷା ହୋଇଛି ଯେଉଁଟାକି ମେଘଖଣ୍ଡର ବାହ୍ୟ ଅଂଶ ଯେଉଁଟା ତା'ର ପ୍ରଭାବରେ ଆମର ବର୍ଷା ରହିଛି ତା ଛଡ଼ା ଉପକୂଳ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ ଅଞ୍ଚଳରେ ମେଘାଚ୍ଛନ୍ନ ରହିଛି ଟ୍ୱିନ୍ ସିଟିରେ ଆପଣଙ୍କର ଏହିପରି ଦିନ ତମାମ ରହିବା ମେଘୁଆ ପାଗ ରହିବ ତା ସହିତ ମଝିରେ ମଝିରେ ବର୍ଷା ହେବାର ସମ୍ଭାବନା ଭୁବନେଶ୍ୱର ବର୍ଷା ପାଇଁ ୱାର୍ଣ୍ଣିଂ ଯେହେତୁ ଯାଇଛି ଖୋର୍ଦ୍ଧା ଏବଂ କଟକ ଯେଉଁ 2 ଧରି ଯାଇଛି ଲଗାତାର ଯେଉଁଟାକି 11 ଏବଂ 12 ସେଇ ଯେଉଁ ସର୍ବାଧିକ ପ୍ରଭାବୀ ଆମର ଅନୁମାନ କରାଯାଉଛି ବର୍ଷା ଜନିତ ଯେଉଁ ପ୍ରଭାବ ରହୁଛି 11 ଏବଂ 12 ରହିବାର ସମ୍ଭାବନା ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।